ସଚ୍ଚୋଟତା ମରି ନାହିଁ। ଝାଡ଼ୁ ନବ ମା ଝାଡ଼ୁ, ଏମିତି ଡାକି ଡାକି ଡିସେମ୍ବର ମାସର ଏକ ଶୀତୁଆ ସକାଳରେ ଲୋକଟିଏ ଗେଟ୍ ଖୋଲି ପଶି ଆସିଲା। ମୁଁ ପଚାରିଲି, ମୋ ପାଖରେ କିଛି ନଡ଼ିଆ ଝଡ଼ିକା ଅଛି, ତୁମେ ଝାଡ଼ୁ ବାନ୍ଧି ଦେଇପାରିବ? ସେ ଅତି ସହଜରେ ରାଜି ହୋଇ ଆମ ଘର ବାରଣ୍ଡାରେ ଜାଗାଟିଏ ଖୋଜି ବସି ପଡ଼ିଲା। ଦୁଇଟା ଝାଡ଼ୁ ବାନ୍ଧିବା ପରେ ମୋତେ ପାଣି ଗ୍ଲାସଟେ ମାଗିଲା। ଆଉ ମୁଁ ଗ୍ଲାସଟି ତା ହାତକୁ ବଢ଼ାଇ ଦେଉ ଦେଉ ମୁଁ ସ୍ୱଭାବ ସୁଲଭ ଢଙ୍ଗରେ ପଚାରିଲି, ତୁମ ଘର କେଉଁଠି? ଲୋକଟି କହିଲା, ଏଇ ପାଖରେ ମା, ହଳଦୀପଦା। ଟ୍ରେନରେ ଆସି ବେପାର ସାରି ପୁଣି ଫେରିଯାଏ। ମୋର 2 ଝିଅ, ଗୋଟାଏ ପୁଅ। ବୟସ ଥିଲାବେଳେ ମଜୁରୀ ଖଟୁଥିଲି, ଏବେ ବୟସ ଗଲାରୁ ମୋର ଏ ବେପାର। ପୁଅ ମୋର କାମଦାମ କରେ, ତଥାପି ପେଟ ପୁରନା। 5 ପ୍ରାଣୀ କୁଟୁମ୍ବ। ଆମ ଜାତିରେ ତ ସ୍ତ୍ରୀ ଲୋକମାନେ ବାହାରେ କାମଦାମ କରନ୍ତି ନାହିଁ, ତେଣୁ ବାପ ପୁଅ କୌଣସି ମତେ ସଂସାର ଚଳାଉଛୁ। ମୁଁ କହିଲି, କାହିଁକି? ସରକାର ତ ଏବେ ଟଙ୍କିକିଆ ଚାଉଳ, ଗହମ ଦେଉଛନ୍ତି। ତୁମ ପିଲାଙ୍କ ପାଇଁ ସବୁ ସୁବିଧା କଲେଣି, ତମର ପୁଣି ଅସୁବିଧା କ'ଣ? ସେ କହିଲା, ମୋ ନାଁ ବିଦ୍ୟାଧର କାନୁନଗୋ। ଆମକୁ ବିପିଏଲ୍ କୋଟା ମିଳେ ନା। ଜାତିରେ ବଡ଼ ସିନା ହେଲେ ପେଟକୁ ଦାନା ନାହିଁ। ସବୁ ସୁବିଧାରୁ ମୋ ପିଲାଏ ବଞ୍ଚିତ। ଟଙ୍କା ଅଭାବରୁ ପିଲାଏ ବେଶୀ ପାଠ ପଢ଼ି ପାରିଲେ ନାହିଁ। ଆଜିକାଲି ତ BA MA ବେକାର ବୁଲୁଛନ୍ତି, ଆଙ୍କୁ ପଚାରେ କିଏ? ସରକାର କହୁଛନ୍ତି ଜାତି ପ୍ରଥା ଉଠିଗଲାଣି, ହେଲେ ସରକାର ନିଜେ ତ ଜାତିକୁ ଧରି ବସିଛନ୍ତି ନା। ଏତେ ଗୁଡ଼ାଏ କଥା କହିସାରି ପୁଣି ଭାରି ସନ୍ତର୍ପଣରେ ସେ କହିଲା, ମା ବାବୁଙ୍କର ପୁରୁଣା ଶୀତ ଜିନିଷ କିଛି ନାହିଁ? ଏ ହାଡ଼ଭଙ୍ଗା ଶୀତରେ ହାତ ଗୋଡ଼ ମୋର ଚଳୁନି। ବୟସ ଆସି 70 ଉପରେ ହେଲାଣି। ସରକାର ଆମ ପାଇଁ 300 ଭତ୍ତା ଦେଉଛନ୍ତି, ସେଥିରେ କ'ଣ ହେବ କହିଲ? ମୁଁ ସେସବୁ କଥା ନ ଶୁଣି ତରତରରେ କିଛି ପୁରୁଣା ଲୁଗା ତାକୁ ଖୋଜି ଦେଇଥିଲି। ତା ସାଙ୍ଗରେ ଝାଡ଼ୁ ବନ୍ଧା ପାଇଁ 10 ଟଙ୍କା ଦେଲି। ସେ ମୋ ପାଖରୁ ସେଦିନ ଖୁବ୍ ଖୁସିରେ ବିଦାୟ ନେଲା। ଠିକ୍ ପରଦିନ ପୁଣି ସେତିକିବେଳେ ସେ ଗେଟ୍ ଖୋଲି ଭିତରକୁ ଆସିଲା। ମୁଁ ଝରକା ପଟୁ ତାକୁ ଦେଖି ଆଉ ବାହାରକୁ ଗଲିନି। ଭାବିଲି, ପୁଣି କ'ଣ ମାଗିବାକୁ ଇଏ ଆସିଗଲା? ଏମାନଙ୍କ ଉପରେ ଆଙ୍ଗୁଳି ଦେଖେଇଲେ ଏମାନେ ବାହା ଗିଳିବେ। ସେ କଲିଂ ବେଲ୍ ଟିପିଲା। ମୁଁ ଆସିଲିନି। ପୁଣି କବାଟ ବାଡ଼େଇଲା। ଏଥର ମୁଁ ଚିଡ଼ିକି ଆସିଲି ଓ ଟାଣ ଗଳାରେ ପଚାରିଲି, ପୁଣି କ'ଣ? କାଲି ପରା ତୁମକୁ ଏତେ ଜିନିଷ ଦେଇଛି। ସେ ମୋ କଥାକୁ ନ ଶୁଣି ତା ଅଣ୍ଟାରୁ 500 ଟଙ୍କାର ନୋଟ୍ଟିଏ ମୋ ହାତକୁ ବଢ଼ାଇ ଦେଇ କହିଲା, ଆପଣ ବାବୁଙ୍କର ଯେଉଁ ସାର୍ଟଟା ଦେଇଥିଲେ, ତା ପକେଟରେ ଟଙ୍କା ରହିଯାଇଥିଲା। ଅପମାନରେ ମୋ ମୁଣ୍ଡ ତଳକୁ ହୋଇଗଲା। ସତରେ ଅବା ମୋତେ କିଏ ପାହାରେ ପକେଇଲା। ମୋତେ ଦୋଷୀ ଦୋଷୀ ଲାଗୁଥିଲା। ମୁଁ କହିଲି, ରୁହ, ଚା ପିଇଯିବ। ସେ ବାରଣ୍ଡାରେ ବସିଲା। ମୁଁ ଚା କପେ ପିଇବାକୁ ଦେଇ 100 ଟଙ୍କା ବକ୍ସିସ୍ ଦେଲି, ହେଲେ ସେ ରଖିଲେ ନାହିଁ। କହିଲା, ନା ମା, ଟଙ୍କା ରଖିବାର ଥିଲେ ମୁଁ ପରା 500 ଟଙ୍କା ରଖିନଥାନ୍ତି। ମୋର ଆଜି ଏପଟେ ଝାଡ଼ୁ ବିକା ବାରି ନଥିଲା, ଖାଲି ଟଙ୍କା ପାଇଁ ଆସିଲି ନା। ମୁଁ କହିଲି, ଏହା ମୁଁ ଖୁସିରେ ଦେଉଛି, ରଖ। ସେ କହିଲା, ହଉ ତାହେଲେ 10 ଟଙ୍କା ଦିଅ। ତୁମ ଝାଡ଼ୁ ଅପେକ୍ଷା ମୁଁ ଭଲ ଝାଡ଼ୁ ଆଣିଛି, ଗୋଟାଏ ରଖୁନା। ମୁଁ ଝାଡ଼ୁଟିଏ ରଖିଲି। ସେ ଝାଡ଼ୁ ନେବ ଝାଡ଼ୁ କହି ଯାଉଥିଲା ବେଳେ ତା ସଚ୍ଚୋଟତାକୁ ମୁଁ ନେପଥ୍ୟରୁ ସାଲାମ ନ କରି ରହିପାରିଲିନି। ଭାବୁଥିଲି, ଆଜି ବି ସଚ୍ଚୋଟତା ମରିନାହିଁ, ଏବେ ବି ବଞ୍ଚିଛି ଏ ବିଦ୍ୟାଧର କାନୁନଗୋମାନଙ୍କ ଭିତରେ ସେଇ ସଚ୍ଚୋଟପଣିଆ। ଯଦି ଆପଣଙ୍କୁ କାହାଣୀଟି ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ରଖିବେ। ରହୁଛୁ, ନମସ୍କାର।